ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଦପଦ୍ମ ତଳେ ସେବକର ସାଷ୍ଟାଙ୍ଗ ପ୍ରଣାମ ଜଣାଇ ଆଜିର ଏହି ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି। ଭକ୍ତବନ୍ଧୁ, ଅନେକ ଦିନ ହେଲା ମହାପ୍ରଭୁଙ୍କ ଅନୁଭୂତି କହିବି ବୋଲି ଭାବି କହିପାରୁନି। କାହିଁକି ଜାଣିଛନ୍ତି? ମହାପ୍ରଭୁଙ୍କ କରୁଣା ନହେଲେ, ତାଙ୍କ ଆଶୀର୍ବାଦ ନହେଲେ କେହି ବି ତାଙ୍କ ଅନୁଭୂତି କି ତାଙ୍କ କଥା କହିପାରିବେନି। ବୋଧେ ମଣିମା ଏତେ ଦିନ ଧରି ଚାହୁଁନଥିଲେ, ସେଥିପାଇଁ ମୁଁ କହିପାରୁନଥିଲି। ଆଜି ମହାପ୍ରଭୁଙ୍କୁ ମଣିମାଙ୍କୁ ଅନେକ ଡାକିଛି କି ପ୍ରଭୁ କି ଦୋଷ କରିଛି, ଆପଣଙ୍କ ଅନୁଭୂତି ମୁଁ କହିପାରୁନି, ଟିକେ କୃପା କରନ୍ତୁ, ମୁଁ ଆପଣଙ୍କ ଅନୁଭୂତି କହିପାରେ। ଇଏ ଅନୁଭୂତି ବି ମୋ ଜୀବନର ଏକ ଅଭୁଲା ଅନୁଭୂତି ହୋଇ ରହିଛି। ଜାଣିଛନ୍ତି, ଭକ୍ତ ଯେତେ ଦୂରରେ ଥିଲେ ବି ଯେତେବେଳେ ଅନ୍ତରରୁ ବିଶ୍ୱାସରୁ ନିଜ ଆତ୍ମାରୁ ଭଗବାନଙ୍କୁ ଡାକନ୍ତି, ମଣିମାଙ୍କୁ ଡାକନ୍ତି, ନୀଳାଚଳରେ ଶ୍ରୀକନ୍ଦରରେ ବସିଥିବେ ରତ୍ନ ସିଂହାସନ ଉପରେ ମହାବାହୁ ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ଯିଏ ମହାପ୍ରଭୁଙ୍କୁ ଅନୁଭବ କରିଛି ସିଏ ହିଁ କହିପାରିବ ମହାପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି କି ନାହିଁ। ଏ ଅଧମର ତ ଦ୍ୱିତୀୟ ଜୀବନ କେବଳ ତାଙ୍କରି ପାଇଁ। ଯେତେବେଳେ ମୁଁ ଜୀବନରେ ହାରି ଯାଇଥିଲି, ମହାପ୍ରଭୁ ନିଜେ କୋଳେଇ ନେଇଥିଲେ। ଆଜି ବି ମୁଁ ତାଙ୍କ ଅଧୀନରେ ଅଛି, ନିଜ ଜୀବନ ବିତାଉଛି। ଦର୍ଶକ ବନ୍ଧୁ, ମୋ ପ୍ରିୟ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କ କରୁଣା ଆସନ୍ତୁ ଆଜି ଏକ ଅଭୁଲା ଅନୁଭୂତି। ସେ ବଡ଼ ସିଂଗାର ବେଶରେ ମଣିମା କିପରି ଦର୍ଶନ ଦେଇଥିଲେ, ଆଉ ଡେରି ନ କରି ଶୁଣିବା। 2022 ମସିହା କଥା, ଯେତେବେଳେ ମୁଁ ଆସି ମହାପ୍ରଭୁଙ୍କ କରୁଣାରୁ ତାଙ୍କ ପାଖରେ ରହି ବ୍ୟବସାୟ ଆରମ୍ଭ କଲି। ପ୍ରାୟ 6 ମାସ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥିଲି। ମନରେ ଅନେକ କଷ୍ଟ ହେଉଥାଏ। କି ଦୋଷ କରିଛି ପ୍ରଭୁ, ପାଖରେ ରଖିଲେ ଆପଣଙ୍କ ଦର୍ଶନ ଟିକେ ପାଇପାରୁନି। ଏକଥା ଭାବି ଭାବି ମନରେ ବହୁତ ଦୁଃଖ ହେଉଥାଏ। କିଛି ଦିନ ବିତିବା ପରେ ହଠାତ୍ ଦିନେ ମୁଁ ମୋ ବ୍ୟବସାୟରୁ ସନ୍ଧ୍ୟା ସମୟରେ ଯାଇ ନିଜ ରୁମ୍ରେ ବସିଥାଏ। ମନ ଜମା ଭଲ ଲାଗୁନଥାଏ। ମନ ହେଲା ଆଜି ଯାଇ ଟିକେ ମଣିମାଙ୍କୁ ଦର୍ଶନ କରି ଆସେ। ଦେଖିଦେଲେ ସେ ଚକା ଆଖିକୁ ମନରୁ ସବୁ ଦୁଃଖ ଯେପରି ମିଟିଯିବ। କୌଣସି ମନରେ ଆଶା ନଥିଲା ଯେ ମଣିମାଙ୍କର ଏଇ ବେଶ ଦର୍ଶନ କରିବି କି କୌଣସି ବେଶ। ମଣିମାଙ୍କୁ କେବଳ ଟିକେ ଦେଖିବା ପାଇଁ ଇଚ୍ଛା ଥିଲା। ଆଗରୁ ଶୁଣୁଥିଲି ମହାବାବୁଙ୍କର ବଡ଼ ସିଂଗାର ବେଶରେ ଦର୍ଶନ କଲେ ନିଜ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ସେଦିନ ମୁଁ କିଛି ନ ଭାବି ସଙ୍ଗେ ସଙ୍ଗେ ମନ୍ଦିରକୁ ଧାଇଁ ଯାଇଥିଲି ମଣିମାଙ୍କୁ ଦେଖିବା ପାଇଁ। ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଯାଇ ଦେଖେ ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥାଏ। କିଛି ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ କି ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, କିଛି କ୍ଷଣ ପରେ ଖୋଲାଯିବ। ମନରେ ବହୁତ କଷ୍ଟ ହେଲା। ଭାବିଲି କି ପାପ କରିଛି ପ୍ରଭୁ, ଆଜି ଆସିଥିଲି ଆପଣଙ୍କୁ ଦେଖିବା ପାଇଁ, ମନ ଭଲ ଲାଗୁନଥିଲା, ଆପଣ ଆଜି ଦର୍ଶନ ବି ଦେବେ ନାହିଁ। ଏଇ କଥା ଭାବି ଯାଇ ମନ୍ଦିରର ଭିତର ଦ୍ୱାର ପାଖରେ ମୁଁ ବସିଥାଏ। ଅନେକ ସମୟ ଧରି କାନ୍ଦିଥିଲି। ମନେ ମନେ ଭାବୁଥାଏ ଆଜି କ'ଣ ମଣିମାଙ୍କ ଦର୍ଶନ ମିଳିବ ନାହିଁ। ଅଭଡ଼ା ମଧ୍ୟ ଖାଇବା ପାଇଁ ମନ କରିଥିଲି, ଯେହେତୁ ମଣିମାଙ୍କ ଦର୍ଶନ ହେଉନଥିଲା, ଖାଇବା ପାଇଁ ମନରେ କୌଣସି ଆଗ୍ରହ ବି ନଥିଲା। କିଛି ସମୟ ବସି କାନ୍ଦିବା ପରେ ଭାବିଲି ଆଉ ଦର୍ଶନ ଆଜି ମୋତେ ମିଳିବନି।
ତେଣୁ ବାହାରିଲି ଘରକୁ ଫେରିଯିବା। ବିଶ୍ୱାସ କରନ୍ତୁ, ଏକଥା ଯେତେବେଳେ ମନରେ ମୋର ଆସୁଥାଏ, ସେହି ସମୟରେ ସତେ ଯେପରି କେହି ଜଣେ କହିଲେ, ଆଉ ଥରେ ଯାଇ ଦେଖି ଆସ ତ, କାଳେ ମହାପ୍ରଭୁଙ୍କ ଦର୍ଶନ ମିଳିଯିବ। ଏକଥା ଭାବି ମୁଁ ସଙ୍ଗେ ସଙ୍ଗେ ମୋ ମନରେ ଆଉ କିଛି ନ ଭାବି ଗରୁଡ଼ଷ୍ଟମ ପାଖରେ ଯାଇ ଦେଖେ ମହାପ୍ରଭୁଙ୍କର ବେଶ ଚାଲୁଅଛି। ଜାଣିନି ସେତେ ପର୍ଯ୍ୟନ୍ତ ମଧ୍ୟ କି ବେଶ। ଜଣେ ନନାଙ୍କୁ ପଚାରିଲି, ନନା ମହାପ୍ରଭୁଙ୍କ କ'ଣ ଦର୍ଶନ ବେଶ ଚାଲିଛି କି? ନନା ସଙ୍ଗେ ସଙ୍ଗେ କହିଥିଲେ, ମହାପ୍ରଭୁଙ୍କର ଇଏ ବଡ଼ ସିଙ୍ଗାର ବେଶ ଦର୍ଶନ ଚାଲିଛି। ବିଶ୍ୱାସ କରନ୍ତୁ, ଏ କଥା ଶୁଣିବା ମାନେ ମୋ ଆଖିରେ ଆଉ ଲୁହ ରହିଲାନି। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ମୁଁ ଅନେକ ଦିନରୁ ଆଗ୍ରହ ପ୍ରକାଶ କରିଥିଲି, ଆଜି ସେ ବେଳ ମହାପ୍ରଭୁ ମୋ ପାଇଁ ଆଣିଛନ୍ତି। ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ମୁଁ ସଙ୍ଗେ ସଙ୍ଗେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲି। ସେ ଆଖିରେ ଆଖି ମିଶେଇ ଆଖିରୁ ମୋର ଅଶ୍ରୁଧାରା ବୋହି ଚାଲୁଥାଏ। ସେ ଚକା ଆଖିକୁ ଦେଖି ମୋର ଯେତେ କଷ୍ଟ ଥିଲା ସବୁ ଦୂର ହେଇଯାଇଥିଲା। କେବଳ ମଣିମାଙ୍କୁ ମୁଁ ଦେଖୁଥାଏ, ଯେପରି ସତେ ଲାଗୁଥାଏ ସେ ଚକା ଆଖି କେବଳ ମୋତେ ହିଁ ଦେଖୁଛନ୍ତି। ମୋରି ପାଇଁ କେବଳ ମଣିମା ସେଦିନ ଏତେ ଶୀଘ୍ର ବେଶ ଦର୍ଶନ ବୋଧେ ମୁଁ ଜୀବନରେ ବି ଆଜି ପର୍ଯ୍ୟନ୍ତ ଶୁଣିନି ଯେ ଯେଉଁଠୁ ମହାପ୍ରଭୁଙ୍କର 10ଟା, 10:30, 11ଟା ପ୍ରାୟ ମଣିମାଙ୍କର ଶେଷ ବଡ଼ ସିଙ୍ଗାର ବେଶ ଦର୍ଶନ ହୁଏ। ସେଦିନ ପ୍ରାୟ 9:30 କି 10ଟା ଭିତରେ ମୁଁ ଦର୍ଶନ ପାଇଥିଲି। ଦର୍ଶନ କରୁଥାଏ ପ୍ରାୟ ଗୋଟେ କୋଣରେ ଛିଡ଼ା ହୋଇ 10-15 ମିନିଟ୍ ମହାପ୍ରଭୁଙ୍କୁ ମୁଁ ଦେଖୁଥାଏ। ସେ ଦର୍ଶନ କରି ଆସି ଅବଢ଼ା ମଧ୍ୟ ମୁଁ ଖାଇଥିଲି ଏବଂ ରୁମ୍କୁ ଆସିଥିଲି। ଏବଂ ରାତ୍ରିରେ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ ହିଁ ସ୍ୱପ୍ନରେ ଦେଖୁଥିଲି। ସ୍ୱପ୍ନରେ ଦେଖୁଥାଏ ମହାପ୍ରଭୁ କିପରି ମୋତେ ଡାକୁଛନ୍ତି ଏବଂ ଯେପରି ଗୋଟେ ମା' ନିଜ ପିଲାକୁ କୋଳେଇ ନିଏ, ମହାପ୍ରଭୁ ସେପରି ହାତ ଠାରି ଡାକୁଛନ୍ତି। ମୁଁ ଦୌଡ଼ି ଯାଇ ମହାପ୍ରଭୁଙ୍କୁ କୋଳରେ କୁଣ୍ଢେଇ ପକାଉଛି ମହାପ୍ରଭୁଙ୍କୁ। ଓଃ କି ଶାନ୍ତି! ଯେପରି ମୋତେ ଦୁନିଆରେ ସବୁ କିଛି ମିଳିଯାଇଥିଲା। ଆଉ ଏ ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କୁ ଏବେ ମୁଁ ସ୍ୱପ୍ନରେ ଦେଖିନି ସେଦିନର ସେ ସ୍ୱପ୍ନ ଛଡ଼ା। ତେଣୁକରି ଜୀବନରେ ଯେବେ ବି ଆପଣ ହାରିଯିବେ, ମହାପ୍ରଭୁଙ୍କ ଶରଣରେ ଥରେ ନିଶ୍ଚୟ ଯିବେ। ଯେତେ ଦୂରରେ ଥାଆନ୍ତୁ, ଭାବଗ୍ରାହୀ ଠାକୁରକୁ ଥରେ ଭାବରେ ଡାକିବେ। କଳା ଠାକୁର ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ମୋର ବିଶ୍ୱାସ ଓ ଭରସା ମହାପ୍ରଭୁଙ୍କ ଉପରେ ଏତିକି ଅଛି। ପ୍ରତ୍ୟେକ ଲୋକଙ୍କର ଦୁଃଖୀ ହେଉ ବା ସୁଖୀ ହେଉ, ମହାପ୍ରଭୁ ଡାକ ଶୁଣିଥାନ୍ତି। ଆମେ କେବଳ ବାସ୍ ତାଙ୍କୁ ଭାବରେ ଭକ୍ତିରେ ଡାକିବା ଦରକାର। ଭାବ ନ କଲେ ସେ ଜମାରୁ ଶୁଣିବେନି। ତାଙ୍କର ଟଙ୍କା, ପଇସା, ଧନ, ରତ୍ନ, ହୀରା, ନୀଳା, ମୋତିମାଣିକ କିଛି ଦରକାର ନାହିଁ। କେବଳ ଭକ୍ତିରେ 2 ଟୋପା ଲୁହ ଗଡ଼େଇ ଦିଅନ୍ତୁ, ମହାପ୍ରଭୁ ଦେଖିବେ ଆପଣଙ୍କୁ ଯେତେ ଦୂର ଥିଲେ ବି ପାଖକୁ ଟାଣି ଆଣିବେ। ଏଇଟା ମୁଁ ଅଙ୍ଗେ ନିଭେଇଛି, ଆପଣମାନଙ୍କୁ ବି କହୁଛି। ସେ ବଡ଼ ସିଙ୍ଗାର ଦର୍ଶନ ମୋ ଜୀବନରେ ଏକ ଆଜି ପର୍ଯ୍ୟନ୍ତ ଅଭୁଲା ଅନୁଭୂତି ହୋଇ ରହିଛି। ଯଦି ମହାପ୍ରଭୁଙ୍କର କଥାବସ୍ତୁଟି, ଅନୁଭୂତିଟି ଭଲ ଲାଗେ, କମେଣ୍ଟସରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଶା କରିବି ଆହୁରି ଅନେକ ଅନୁଭୂତି ଆପଣମାନଙ୍କୁ ଶୁଣାଇବା ପାଇଁ ଯାହା ବି ଅଛି ଜୀବନରେ, ଏବଂ ମହାପ୍ରଭୁଙ୍କ ଅନ୍ୟ କଥା ଗୁଡ଼ିକ ବସ୍ତୁ ଉପରେ ବି ନିହାତି କହିବି। ମହାପ୍ରଭୁଙ୍କ କରୁଣାରୁ ଏ ଜୀବଜଗତ ସମସ୍ତ ମନୁଷ୍ୟ ସର୍ବସଦା ଦୁଃଖରୁ ବାହାରି ଖୁସିରେ ରୁହନ୍ତୁ। ଏତିକି ମଣିମାଙ୍କ ପାଦ ପଦ୍ମ ତଳେ ପ୍ରଣାମ ଜଣାଇ ଆଜିର ଏହି ଜଗନ୍ନାଥମୟ କାର୍ଯ୍ୟକ୍ରମକୁ ଶେଷ କରୁଛି। ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।